ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ମୋର ସୁନ୍ଦର ଭିଡ଼ିଓ ଆଉ ଛୋଟିଆ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ଆମିଷ ବାର ଥିଲା, କିନ୍ତୁ ଆମ ଘରେ ସାଧା ରୋଷେଇ ହେଇଛି। ଆଉ କ'ଣ ପାଇଁ ଆଜି ଆମିଷ ଆସିନି, ଚାଲନ୍ତୁ ମୁଁ ଭିଡ଼ିଓ ଦେଖେଇବି, ପ୍ଲସ୍ ମୁଁ କହୁଛି, ଶୁଣନ୍ତୁ। ଫାଷ୍ଟ ଡାଲି ବସେଇଦେଲି। ଆଉ ଡାଲିରେ ଫେଣ ଉଠି ଯାଇଥିଲା, ମୁଁ ତାକୁ କାଢ଼ି ଦେଉଛି ଏବେ। ଆଗରୁ ତ ଡାଲି ଛୋଟବେଳେ ମୁଁ ଦେଖିଛି, ଡାଲି ଚୁଲିରେ ବସେ, ଡାଲି ଥରେ ଉତରିଗଲେ ସବୁ ଫେଣ ଚୁଲିରେ ବସିଯାଏ, ତାକୁ ଆଉ କାଢ଼ିବାକୁ ପଡ଼େନି। ଯେହେତୁ ଆମେ ଗ୍ୟାସରେ ରାନ୍ଧୁଛୁ, ଡାଲିରେ ସବୁ ଫେଣ ଯେଉଁ ହେଉଛି ତାକୁ କାଢ଼ିବାକୁ ପଡ଼ିବ, ନହେଲେ ସେ ଡାଲି ଫେଣ ନୁହେଁ ତ, ସେ ସବୁ ଯେଉଁ ପାଉଡର ମିଶାଉଛନ୍ତି ବିଷ ହେଇଯିବ। ତାକୁ ସବୁ ଡାଲି ଫେଣ କାଢ଼ିଦେଲି। ତାପରେ ଡାଲି ଫୁଟିଗଲା। ତାପରେ ମୁଁ ପରିବା ସବୁ, ବିଭିନ୍ନ ପ୍ରକାରର ପରିବା ସବୁ କାଟିକି ରଖିଥିଲି, ସବୁ ପକେଇଦେଲି। ଆଉ ବଢ଼ିଆ ଡାଲମାଟା ଆଜି କରିବି ବୋଲି ଭାବିଲି। ଡାଲମା ସେପଟରେ ବସାଇଦେଲି। ସମୟ ତ ନଷ୍ଟ ଟିକେ ବି କରିବା କଥା ନୁହେଁ। ରୋଷେଇ ଥରେ ଷ୍ଟାର୍ଟ କଲା ମାନେ ଆଉ କିଚେନରୁ ବାହାରିବାକୁ ପଡ଼ିବନି। ସେଇଠି ସବୁ ଏକାଥରେ ସାରିବି, ଏକାଥରେ ବାହାରିବି। ତାପରେ ଅରୁଆ ଭାତ ବସେଇଦେଲି। ଏପଟରେ ଭାତ ପାଣି ବସେଇଦେଲି, ଅରୁଆ ଚାଉଳ ଧୋଇକିରି ପକେଇଦେଲି। ଆଉ ଡବାଟାର ଏତେ ବଡ଼ ମୁହଁ ଯେ ହାତ ପାଉନି ଖୋଲିବା ପାଇଁ। ତାକୁ ଗୋଟେ ଛୋଟିଆ ଡବାଟା ନିଶ୍ଚିନ୍ତ ମୁଁ ଆଣିକି ତାକୁ କରିବି, ସେଇଟା ହାତ ପାଉନି। ଆଉ ଛାଡ଼ନ୍ତୁ ସେ କଥା। ଏପଟରେ ଡାଲମା ଫୁଟିଗଲାଣି। ହଳଦୀ ଗୁଣ୍ଡ ଆଉ ଲୁଣ ସବୁ ପକେଇଦେବା ଡାଲମାରେ। ଡାଲମା ସେପଟରେ ସିଝିବ। ଆଉ ଅଦା ଟିକେ କରିକି ଦେଇଦେବା। ଆପଣମାନେ ଜାଣିସାରିବେଣି ମୁଁ ଅଦା କରି ପକାଉଛି ଅରୁଆ ଭାତ ରାନ୍ଧୁଛି ମାନେ ଆଜି କ'ଣ ସବୁ ଇଚ୍ଛା ହେଇଛି। ଡାଲମାରେ ଅଦା ଟିକେ ପକେଇଦେବା, ଡାଲମାକୁ ସିଝିବାକୁ ଛାଡ଼ିଦେବା। ଏପଟରେ ଅରୁଆ ପାଣି ବସିଗଲାଣି, ସେପଟରେ ଫୁଟିଲାଣି ପାଣି। ଅରୁଆ ଚାଉଳ ଧୋଇଦେଲି, ଧୋଇ ଦେଇକିରି ପକେଇଦେଲି ଅରୁଆ ଚାଉଳ। ଏପଟରେ ଭାତ ବି ହେଇଯିବ, ସେପଟରେ ଡାଲମା ବି ସିଝିଯିବ। ତାପରେ କ'ଣ ରୋଷେଇ କରିବି ଦେଖିବା। ଆଉ ତାପରେ ଅରୁଆ ଚାଉଳ ଧୋଇକିରି ପକେଇଦେଲି। ପକେଇ ସାରିଲା ପରେ ତାପରେ ଡାଲମା ସିଝି ଯାଇଛି, ସେପଟରେ ବନ୍ଦ କରିଦେଇଥିଲି ଡାଲମା। ଆଉ ଆପଣମାନେ ତ ଆଜି ସମସ୍ତେ ଆଇଁଷ ଖାଇଥିବେ, କିନ୍ତୁ ମୁଁ ଲାଷ୍ଟରେ କହିବି କ'ଣ ପାଇଁ ମୁଁ ଆଜି କରିଛି ସାଧା। ଏପଟରେ ଭାତ ଫୁଟେଇବ, ସେଥିପାଇଁ ଟିକେ ଗୋଳେଇ ଦେଲି, ନହେଲେ ଅରୁଆ ଚାଉଳ ଲାଗିଯିବ। ଗୋଳେଇ ଦେଲି ଟିକେ, ଅରୁଆ ଚାଉଳ ପାଣିକି ଗୋଳେଇ ଦେଲି। ପ୍ରାୟତଃ ଭାତ ହେଇଗଲାଣି, ଆଉ ଟିକେ ସମୟରେ ହେଇଯିବ ଅରୁଆ ଭାତ। ତାକୁ ଜଗିକିରି ଗାଳି ଦେବାର ଅଛି। ଭାତ ହେଇଗଲାଣି। ତାପରେ ଡାଲମା ଏପଟରେ ସିଝି ଯାଇଥିଲା। କଦଳୀ ପକେଇଦେଲି, କଞ୍ଚା କଦଳୀ। କଦଳୀରେ ତ ନ ପକେଇଲେ ଡାଲମାଟା ଆଉ ଡାଲମା ଭଳିଆ ଲାଗିବ କି? ଡାଲମା ସେମିତି ଲାଗିବନି ଯେତେ ଟେଷ୍ଟ କଦଳୀଟା ପଡ଼ିଗଲା ପରେ। ତାପରେ ଡାଲମା ସିଝିଲା, ଏପଟରେ ଅରୁଆ ଭାତ ଗାଳିଦେଲି, ଲଙ୍କା ଜିରା ଗୁଣ୍ଡ କରିଦେଲି। ଡାଲମା କଲେ କିଛି ମସଲା ଦରକାର ନାହିଁ, କେବଳ ଜିରା ଲଙ୍କା ଗୁଣ୍ଡ ସଫିସିଏଣ୍ଟ। ଆଉ କିଛି ଗରମ ମସଲା ଦରକାର ନାହିଁ। ପକେଇଲେ ହବ, କିନ୍ତୁ ଦେଶୀ ବାସ୍ନାଟା ହିଁ ବାସ୍ନା। ଲଙ୍କା ଜିରା ଗୁଣ୍ଡ ଏପଟରେ ଭାଜିଦେଲି। ତାପରେ ଡାଲମା ସେପଟରେ କଦଳୀ ଟମାଟର ପକେଇ ଦେଇଛି, ଆଉ ଟିକେ ସିଝିଯିବ। ତାପରେ ଏପଟରେ ଗୁଣ୍ଡ ପାଇଁ ରେଡ଼ି କରିଦେବା। ତାପରେ ଛୁଙ୍କ କରିବା ପାଇଁ ମୁଁ ଏଠି ଶୁଖିଲା ଲଙ୍କା ପକେଇଦେଲି। ତାପରେ ଗୁଆ ଘିଅ ପକେଇଦେଲି, ଗୁଆ ଘିଅ, ଶୁଖିଲା ଲଙ୍କା। ତାପରେ ଫୁଟଣ ପକେଇଦେବା। ଫୁଟଣ ପକେଇଦେଲା ପରେ ତ ସରିଲା ଛୁଙ୍କ। ଆଉ ପୁରା ଜବରଦସ୍ତ ଛୁଙ୍କଟା ହେଇଯିବ। ଗୁଆ ଘିଅ ଛୁଙ୍କ ଡାଲମା ରେଡ଼ି ହେଇଗଲା ମୋର ଡାଲମା ଭାତ। ତାପରେ ନେକ୍ସଟ କ'ଣ ମୁଁ ବନଉଛି ତାପରେ ଦେଖେଇବି। ଏବେ ଫୁଟଣ ପକେଇଦେଲି, ଫୁଟଣ ହେଇଗଲା, ଫୁଟିଗଲା। ତାପରେ ଦେଇଦେବା ଛୁଙ୍କ। ଆଉ ତାପରେ ଫୁଟଣରେ ଜିରା ଟିକେ, ଆଉ ଟିକେ ମୁଁ ଅଧିକା ପକେଇଲି। ଫୁଟଣରେ ଜିରା କମ୍ ଥିଲା, ମୁଁ ଆଉ ଟିକେ ଏକ୍ସଟ୍ରା ଜିରା ପକେଇଦେଲି। ତାପରେ ରେଡ଼ି ହେଇଗଲା ଛୁଙ୍କ। ଡାଲମା ଅରୁଆ ରେଡ଼ି। ତାପରେ ଭାବିଲି ଭଜା ବନେଇଦେବା ଟିକେ। ଯେହେତୁ ସବୁ ପ୍ରକାର ସବୁ ପନିପରିବା ଥିଲା, ଆଉ ସବୁ ମାନେ ପରିବା ପକେଇକିରି ଗୋଟେ ମିକ୍ସ ଭଜା ଭାଜିବା ପାଇଁ ଭାବିଲି। ସବୁ ପରିବା କାଟିଦେଲି, ପୋଟଳ, ଆଳୁ, ସଜନା ଛୁଇଁ, ଭେଣ୍ଡି ସବୁ ପକେଇକିରି, କଦଳୀ, କଞ୍ଚା କଦଳୀ ସବୁ ପକେଇକିରି ଗୋଟେ ମିକ୍ସ ଭଜା ଭାଜିଦେବା। ଆଉ ଆମ ଘରେ କୁହନ୍ତି, ତୁ ଗୋଟେ ଭଜା ଭାଜି, କଦଳୀ ଆଳୁ, ନହେଲେ ଛୁଇଁ ଆଳୁ, ନହେଲେ ପୋଟଳ ଆଳୁ, ନହେଲେ ଭେଣ୍ଡି ଆଳୁ। କିନ୍ତୁ ମୁଁ ତାଙ୍କ କଥା ନ ଶୁଣି ମୁଁ ପକେଇଦିଏ ସବୁ ପ୍ରକାର ପରିବା। ମୁଁ ଭାବେ ସବୁ ପ୍ରକାର ପରିବା ପକେଇକିରି ଭାଜିଦେଲେ ସବୁ ପରିବା ଆମେ ଖାଇପାରିବା, ଆମେ ସମସ୍ତେ ଖାଇପାରିବା। କିନ୍ତୁ ଗୋଟେ ଭଜା ଭାଜିଲେ ଗୋଟେ ପରିବା ଖାଇବା। ମୁଁ ମାନେ ସେଇଟାକୁ ଭାବିକିରି ସବୁବେଳେ ସବୁ ପରିବା ପକେଇକିରି ଗୋଟେ ଭଜା ଭାଜିଦିଏ। ତାପରେ ମୁଁ ସବୁ ପ୍ରକାର ପରିବା କାଟିଦେଲି, ତାକୁ ଭଜା ବସେଇଦେଲି। କେତେ ସୁନ୍ଦର ଦେଖାଯାଉଛି ଭଜା, କଦଳୀ ଭଜା, ପୁରା ଫ୍ରେଶ ପରିବା ଥିଲା। ତାକୁ ସବୁ ପୁରା କାଟିଦେଲି ସାଇଜରେ, ଭାଜିଦେଲି। ଏପଟରେ ଜିରା ଲଙ୍କା ଗୁଣ୍ଡ କରିଦେବା ଡାଲମାରେ ଦେବା ପାଇଁ। ଛୁଙ୍କ ହେଇକିରି ପୁରା ଥୁଆ ହେଇଛି ଡାଲମାଟା। ଏପଟରେ ଏ ଯୋଉ ଛେଚାଟା ମାନେ ସାଙ୍ଗମାନେ ବଢିଆ ହଉଛି, ପୁରା ପଥର ଭଳିଆ। ମାର୍ବଲ ଛେଚାଟା ପୁରା ପଥର ଭଳିଆ କାମ କରୁଛି, ପୁରା ଗୁଣ୍ଡ ହେଇଯାଉଛି ସାଙ୍ଗେ ସାଙ୍ଗେ। ତାକୁ ଘୋରି ଦେଲେ ହିଁ ଗୁଣ୍ଡ ହେଇଯାଉଛି। ଏପଟରେ ହେଇଗଲା ଡାଲମା ପାଇଁ ରେଡି। ଡାଲମାରେ ପକେଇଦେବା ଟିକେ ଲଙ୍କା ଜିରା ଗୁଣ୍ଡ। ମସ୍ତ ବାଲା ଡାଲମାଟା ବନିଗଲା। ତାପରେ ଭଜାକୁ ଦେଖିଦେବା। ଭଜା ବି ହେଇଗଲାଣି, ଟିକେ ଜଷ୍ଟ ଭାଜିଦେବା। ତାପରେ ଲଙ୍କା ଗୁଣ୍ଡ ପକେଇଦେବା ଟିକେ, ସେ ଯୋଉ ଜିରା ଲଙ୍କା ଗୁଣ୍ଡ କରିଥିଲି ସେଇଟା ଟିକେ ପକେଇଦେବା। ପୁରା ହେଇଗଲା ରେଡି, ଖାଲି ଖାଇବାର ଅଛି। ଆଉ ଦେଖାଯାଉଛି ଯେମିତି ଖାଇବା ପାଇଁ ଟେଷ୍ଟ ବି ଥିଲା ସେମିତି, ବହୁତ ବଢ଼ିଆ ଟେଷ୍ଟ ଥିଲା। ପ୍ରାୟତଃ ସମସ୍ତେ ଭଲ ପାଆନ୍ତି କଦଳୀ ଆଳୁ ଭଜା, ଡାଲମା। ଆମ ଓଡ଼ିଆମାନଙ୍କର ତ ବେଷ୍ଟ ଖାଇବା ହେଉଛି ଏଇସବୁ ଜିନିଷ। ତା ସାଙ୍ଗରେ ନେଇଯାଇଥିଲି କାକୁଡ଼ି, ଲେମ୍ବୁ, କଞ୍ଚା ଲଙ୍କା, ଆମ୍ବ, ଏତିକି ନେଇଗଲି। ସଜେଇକିରି ବାଢ଼ିଦେଲି। ରହିଲି, ନମସ୍କାର, ଜୟ ଜଗନ୍ନାଥ।